ଛାଡ଼ଖିଆ ସ୍ପେଶାଲ୍ ଆଜି ମଟନ୍ ବନେଇବା। ତେଲ ଗରମ ହେଇଗଲା, ତାପରେ ପକାଇଦେବା ତେଜପତ୍ର, କାଠ ମସଲା, ଗୋଲମରିଚ, ତାପରେ ଡାଲଚିନି, ଅଳେଇଚ, ଗୁଜୁରାତି ସବୁ କିଛି ପକାଇ ତାକୁ ଘାଣ୍ଟି ଘୁଣ୍ଟି ଦେବା। ମାସେ ହେଲା ଆଇଁଷ ବାଟିରେ ବାଜିନି, ଆଜି ଟିକେ ବାଜିବ ଆଉ। ତାପରେ ପକାଇଦେବା, ତେଲ ଗରମ ହେଇଗଲାଣି, ପିଆଜ ପକାଇଦେବା। ପିଆଜ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ତାପରେ ପକାଇଦେବା ଆମେ ରସୁଣ ଅଦା, ତାକୁ ପକାଇ ମିକ୍ସ କରିଦେବା। ତାପରେ ପକାଇଦେବା ହଳଦୀ ଗୁଣ୍ଡ ଦେଖିପାରୁଛନ୍ତି, ବଢ଼ିଆ ଭାବରେ ବନେଇବା। ଲଙ୍କା ଗୁଣ୍ଡ, ଆମ ସାହିରେ ମରା ହେଉଥିଲା ଆଜି ଖାସି ମାଂସ, ପିଓର ଖାସି ମାଂସ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇକି ସକାଳ 6ଟାରେ ଯାଇକି ୱେଟ୍ କରିକି ମାନେ ମିଳିଲା 8ଟା 9ଟା ବେଳକୁ ଯାଇକି। ତାପରେ ପକାଇବା ଆମର ହେଉଛି ମିଟ୍ ମସଲା, ତାକୁ ସବୁ ପକାଇବାକି ଘାଣ୍ଟି ଘୁଣ୍ଟି ଦେବା ବଢ଼ିଆସେ। ଟିକେ ପାଣି ଦେଇକି ତାକୁ ଘାଣ୍ଟି ଦେଲି, ମସଲାଟାକୁ ଛାଡ଼ିଦେବା ସିଝିବା ପାଇଁ। ତାପରେ ଆଳୁ ଦୁଇଟା ପକାଇ ଦେଇଥିଲି, ତା ଦେହରେ ଭଣ୍ଡା 2 ଖଣ୍ଡ ପକାଇଛି। ତାପରେ ମାଂସକୁ ସିଝେଇକି ରଖିଥିଲି, ତାକୁ ତା ଦେହରେ ଆଡ଼୍ କରିଦେଲି। ଆଜି ବଢ଼ିଆସେ ବନେଇବି, ଯେହେତୁ କେହି ତ ଖାଇବେନି, ମୁଁ ଏକୁଟିଆ ଖାଇବି ଆଜି ଆଉ। ଗରମ ମସଲା ପକାଇଦେଲି, ତାପରେ ଫାଇନାଲି ଆମର ରେଡ଼ି ହେଇଗଲା ମଟନ୍। ମୁଁ ଚାଲିଲି ସାଙ୍ଗମାନେ ଖାଇବାକୁ।